ସୁନ୍ଦରଗଡ଼ରେ କୋଭିଡ୍ ଅବ୍ୟବସ୍ଥାର ସଙ୍ଗୀନ ଚିତ୍ର, ମୃତକଙ୍କ ପରିବାର ସହ ଏ କି ଖେଳ, କୋଭିଡ୍ ମ୍ୟାନେଜମେଣ୍ଟ ସହ ମାନବିକତାର ଉଡ଼ିଲା ଧଜିଆ। 19ରେ ଭର୍ତ୍ତି, 24 ତାରିଖରେ ମୃତ୍ୟୁ, 29 ଏପ୍ରିଲ ଯାଏଁ ବି ଜାଣିନଥିଲା ପରିବାର। ଆପଣ ବି ପୁରା କାହାଣୀ ଶୁଣିଲେ ଆପଣଙ୍କ ମନ ବି ବିଚଳିତ ହେବ। ସୁନ୍ଦରଗଡ଼ ନିରଞ୍ଜନ ନଗରର ଚନ୍ଦନଲାଲ ମୁଣ୍ଡା 19 ତାରିଖରେ ପଜିଟିଭ ଚିହ୍ନଟ ପରେ ହସ୍ପିଟାଲରେ ଭର୍ତ୍ତି ହେଲେ। ହସ୍ପିଟାଲ ଥିଲା NTPC କୋଭିଡ୍ ହସ୍ପିଟାଲ, ଚିକିତ୍ସା ଚାଲିଥାଏ। ପ୍ରତିଦିନ ଟିଫିନ୍ ନେଇ ପରିବାର ହସ୍ପିଟାଲ ଯାଏ, କଟକଣା ଯୋଗୁଁ ଦେଖା ହୋଇପାରେନି, କିନ୍ତୁ ଟିଫିନ୍ ଦେଇ ଚାଲି ଆସନ୍ତି। ମନରେ ଆଶା ଥାଏ ଚନ୍ଦନଙ୍କ ପାଖରେ ଖାଇବା ସହ ପରିବାରର ଆଶା ଓ ଭଲ ପାଇବା ପହଞ୍ଚୁଛେ, କିନ୍ତୁ କିଛି ବି ପହଞ୍ଚୁନଥିଲା। ଟିଫିନ୍ ଯାଉଥିଲା ସତ, କିନ୍ତୁ ପହଞ୍ଚୁନଥିଲା। କାରଣ ଥିଲା ଚନ୍ଦନ ଏ ଦୁନିଆରେ ହିଁ ନଥିଲେ। ଆଉ ଏକଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ଭାଇ ସନ୍ତୋଷ ମେଡିକାଲକୁ ଯାଇଥିଲେ ଆଉ ଦେଖିଥିଲେ ତାଙ୍କ ଭାଇଙ୍କ ବେଡ୍‌ରେ ଆଉ କେହି ଶୋଇଛନ୍ତି। ଆପଣ ବି ଭାବନ୍ତୁ, ସନ୍ତୋଷଙ୍କ ସ୍ଥାନରେ ଆପଣ ଥିଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ପ୍ରତିଦିନ ତାର ପାଇଁ ନାସ୍ତା ନିଆ ହଉଥିଲା, ରୁଟି କିଛି ଖାଇବାର୍ ଲାଗି ହେଲେ ଆଜିକା ମୁଇଁ ବହୁତ ଫୋର୍ସ ଜବରଦସ୍ତି କଲି ଆଉ ଗଲି ଆଉ 3rd ଫ୍ଲୋର୍ରେ ଯାଇକିରି ପଚାରିଲି ବେଲେ ଜଣାପଡ଼ିଲା ଯେ ମୋର ଭାଇଟା ଡେଥ୍ ହେଇଗଲେନ, 24 ତାରିଖ ଡେଥ୍ ହେଇଛେ, କିନ୍ତୁ ଆମକେ କିଛି ଖବର ନେଇ ଦେଇ। ଆମେ ପ୍ରତିଦିନ ଯାଉଛୁ, ଆଜି ବି ନିଆଯାଇଥିଲା, ଆଜି ବି ଟିଫିନ୍ ରଖାଗଲା, ଲେକିନ୍ ଆମକେ କିଛି କହା ନିଜେ। ଭାଇ ପାଇଁ ସାଙ୍ଗରେ ପଇଡ଼ ନେଇଥିଲେ, ସନ୍ଦେହ ହେବାରୁ 3rd ଫ୍ଲୋର୍ ଗଲେ ଆଉ ଯାହା ଦେଖିଲେ ତାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ପାଖରେ ଥିବା ନର୍ସ କହିଲେ 24ରେ ସରିଛି ଦାହ ସଂସ୍କାର। ଯିଏ ଯାଉଥିଲା ଭେଟ ହେବାର୍କେ ତାହାକେ ନା ଭେଟ ହେବାର୍କେ ଦେଉଥିଲେ ନା ତାଙ୍କର ସାଙ୍ଗେ ଫୋନ୍ରେ କଣ୍ଟାକ୍ଟ ହେବାର୍କେ ଦେଉଥିଲେ, କିଛି କରବାର୍କେ ନାଇଁ ଦେଉଥିଲେ। ତାଙ୍କର ନେ ଫୋନ୍ ଥିଲା ହେଲେ ବି ସେମାନେ କଣ୍ଟାକ୍ଟ କରି ନାଇଁ ଦେଉଥିଲେ। ଯେତେବେଳେ ପଚାରିଲେ ବି ସେମାନେ ଭଲସେ କହିକି କହୁଥିଲେ, କିନ୍ତୁ ଆମେ ଆଜି ଅଲଗା ସୂତ୍ରରୁ ଜାଣିବାର୍କେ ପାଇଲୁ ଯେ ସିଏ 24 ତାରିଖରୁ ଏକ୍ସପାୟାର କଲେନ। ତାପରେ କିଏ ଜଣେ ଅଫିସର ଆସିଥିଲେ, ଆମେ ତାଙ୍କେ କହିଲୁ ଯେ ସାର୍ ଏନ୍ତା ଏନ୍ତା ହେଇଛେ କହିକି, କିନ୍ତୁ ସିଏ ତାର ରିପ୍ଲାଏଟା କହିଲେ ଯେ ଡେଡ଼୍ ହେଇଛେ କହିକି ତମେ ଜାଣିଲ, ସେତିକିଟା ତମର କାହିଁକି କାଫି ହେ। କିନ୍ତୁ ଆମର ଡିମାଣ୍ଡ ଯେ ଯାହା ହଉ ସେ କୋଭିଡ଼ରେ ଯିଏ ମରୁଛେ ତାଙ୍କେ ପରିବାର ଲୋକେ ଡେଡ଼୍ ବଡ଼ିଟା ନେଇ ଦେବାର, କିନ୍ତୁ ଜାଣିବାର ଅଧିକାର ଅଛେ କି ନିନ। ଆମେ ଆମର ଡିମାଣ୍ଡ ଏତିକି ତାଙ୍କେ ତାଙ୍କର ପରିବାରକେ ଉଚିତ ନ୍ୟାୟ ଦିଆଯାଉ। କେବଳ ମୃତ୍ୟୁ ଲୁଚାଇବା କଥା ନୁହେଁ, ମୃତକଙ୍କ ପରିବାର ଆଣିଛି ଅଙ୍ଗ ତସ୍କରୀ ଅଭିଯୋଗ। ପରିବାର କହିଛି ବୋଧହୁଏ ଡାକ୍ତର ଓ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ଭାଇଙ୍କ ଶରୀରରୁ ଅଙ୍ଗ କାଢ଼ିଛନ୍ତି ଆଉ ସେଇଥିପାଇଁ ସେମାନଙ୍କ ସହ ଏଭଳି ଖେଳ ଖେଳା ଯାଉଥିଲା। ମୋତେ ଡାଉଟ୍ ଲାଗୁଛେ ସେ ଡକ୍ଟର ମାନେ ନିଜେ ତାର କିଛି ପାର୍ଟସ୍ ଗୁଡ଼ାକ ବାହାର କରିକିରି ବିକ୍ରି କରିଦେଉଛନ୍ ନା କିଛି ଗୋଟେ କରୁଥିବେ, ସେଥିପାଇଁ ମୁଇଁ ଟାଉନ୍ ଥାନାକେ ଆସିଛେ। ମୁଇଁ ତା ନ୍ୟାୟଟା କାଣ ମିଳିବା ମୋତେ ସେ ବିଷୟରେ ମୁଁ ଜାଣିବାର ଲାଗି ଚାହୁଁଛି। ରାଜ୍ୟରେ ଏମିତି ଚାଲିଛି କି କୋଭିଡ୍ ମ୍ୟାନେଜମେଣ୍ଟ? ସୁନ୍ଦରଗଡ଼ ପରି ଅନ୍ୟ ଜିଲ୍ଲାରେ ସ୍ଥିତି ଦେଖୁଛନ୍ତି ତ ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଏମିତି କେତେ ଘଟଣା ଘଟିଲେ ନବ ଦାସଙ୍କ ଭାଙ୍ଗିବନି ତ? ଥାନାରେ ଏତଲା ପରେ ତଦନ୍ତ ହେବ ନା ପ୍ରଶାସନର ଚାପରେ ଚାପି ହୋଇଯିବ ପୋଲିସ? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।